ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ। ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ବାର୍ଦ୍ଧକ୍ୟରେ ଦୁର୍ଘଟଣା। 60 ବର୍ଷ ପରେ ଏବଂ ଏ ଉତ୍ତର ବୟସରେ ପଡ଼ିଯିବା, ହାଡ଼ ଭାଙ୍ଗିଯିବା, ମୁଣ୍ଡ ବାଡ଼େଇ ହେଇଯିବା ଏବଂ କୌଣସି ଚମ ଛିଡ଼ି ଯାଇକରି ରକ୍ତ ବୋହିବା, ଏସବୁ ବହୁତ କ୍ଷେତ୍ରରେ ଦେଖାଯାଏ। ତେଣୁ ସବୁ ବୟସ୍କ ଲୋକ ତାଙ୍କର ନିଜର ଗୋଟେ କିଟ୍ କରିବା ଆବଶ୍ୟକ। କିଟ୍ ମାନେ ସେଥିରେ ସବୁ ବିଭିନ୍ନ ପ୍ରକାରର ଔଷଧ ସେ ରଖିଥିବେ। କୌଣସି କାରଣରୁ ଯଦି ସେ ଛୋଟ ମୋଟ ଘଟଣାରେ ପଡ଼ିଯାଆନ୍ତି, ଚମ ଟିକେ ଖଣ୍ଡିଆ ହେଇଯାଏ, ତା ଦେହରେ ଗୋଟେ ବ୍ୟାଣ୍ଡେଜ୍ ଥିବ, ତୁଳା ଥିବ, ସ୍ପିରିଟ୍ ଥିବ। ସେ ସ୍ପିରିଟ୍ରେ ସେ ଜାଗାଟାକୁ ସଫା କରି ତା ଉପରେ ଟିକେ ଷ୍ଟେରିଲାଇଜ୍ଡ ତୁଳା ରଖି ବ୍ୟାଣ୍ଡେଜ୍ ବାନ୍ଧିଦେଲେ ସେ ଆପେ ଆପେ ଭଲ ହେଇଯିବେ, ଯାହାଫଳରେ ତାଙ୍କୁ କିଛି କଷ୍ଟ ଭୋଗିବାକୁ ପଡ଼ିବ ନାହିଁ। ସେମିତି କେତେଟା ଔଷଧ ବି ମଧ୍ୟ ଥିବ, କିଛି ଆଣ୍ଟିବାୟୋଟିକ୍ ଥିବ, ତାଙ୍କର ନିଜର ଆବଶ୍ୟକୀୟ ଔଷଧ। ମୁଣ୍ଡ ବିନ୍ଧା, ସେ ହାଡ଼ ଭଙ୍ଗା କି କ'ଣ ହେଲା, ସେତେବେଳେ ସବୁ ବିନ୍ଧିବା କମେଇବାର ଔଷଧ ନିଜେ ରଖିଥିବେ, ସେଥିରୁ ସେ ନିଜେ ବ୍ୟବହାର କରିବେ। କିନ୍ତୁ କେତେ ଲୋକ ଅଛନ୍ତି, ସେମାନେ ଶୋଇଥିଲା ବେଳେ ଖଟରୁ ପଡ଼ିଯାଉଛନ୍ତି କିମ୍ବା ଗାଧେଇଲା ବେଳେ ସେମାନେ ସାଧାରଣତଃ ସ୍ନାନାଗାରରେ ପଡ଼ିଯାଆନ୍ତି, ଯାହାଫଳରେ ଗୋଡ଼ ଭାଙ୍ଗିଯାଏ, ହାତ ଭାଙ୍ଗିଯାଏ, ମୁଣ୍ଡ ବାଡ଼େଇ ହେଇଯାଏ, ମୁଣ୍ଡରେ ରକ୍ତସ୍ରାବ ଜନ୍ମି ସବଡ୍ୟୁରାଲ ହିମାଟୋମା ହେଇଯାଏ, ଯାହାକି ଚମ ତଳେ ରକ୍ତ ଜମି ରହେ, ମୁଣ୍ଡ ସବୁବେଳେ ବଥାଏ, ହଠାତ୍ କିଛି ଜଣାପଡ଼େ ନାହିଁ। ମୁଣ୍ଡର ସ୍କାନିଂ କଲା ପରେ ସବଡ୍ୟୁରାଲ ହିମାଟୋମା ଜଣାପଡ଼େ ଏବଂ ସେଥିରୁ ରକ୍ତ ନିଷ୍କାସନ କଲେ ଯାଇ ସେମାନେ ସୁସ୍ଥ ରୁହନ୍ତି। ଯଦି ବାଥରୁମ୍ରେ ପଡ଼ିଯାଆନ୍ତି, ଯଦି ଗୋଡ଼ର ଫିମର ହାଡ଼ ବା ଜଙ୍ଘର ହାଡ଼ ଭାଙ୍ଗିଯାଏ ଅଣ୍ଟା ପାଖରୁ, ତାହେଲେ ତାକୁ ରଖି ତା ମଧ୍ୟରେ କଣ୍ଟା ଦେଇ ତାକୁ ସିଧା କରିବାକୁ ପଡ଼େ, ତାକୁ ଡାକ୍ତରଖାନାକୁ ଯିବାକୁ ପଡ଼େ। ଛୋଟ ମୋଟ ଗଣ୍ଠି କିମ୍ବା ମକଚି ହେଇଗଲେ ସେଥିରେ ଏକ୍ସରେ କରି ଦେଖିବାକୁ ପଡ଼େ। ତେଣୁ ଏସବୁ ପ୍ରକାରର ସୁବିଧା ସାଧାରଣତଃ ସହରରେ ଥିଲେ ମଧ୍ୟ ଗ୍ରାମାଞ୍ଚଳରେ ନଥାଏ। ତେଣୁ ଆଜିକାଲି ସବୁଆଡ଼େ ଅବଶ୍ୟ ଏକ୍ସରେ ମେସିନ୍ ପାଖାପାଖି ସବୁ ଡାକ୍ତରଖାନାରେ ରହିଗଲାଣି। ତେଣୁ ପଡ଼ିଗଲେ ଜାଣିବା ପାଇଁ ବିଶେଷ କିଛି ଆଉ ଅସୁବିଧା ହେଉନାହିଁ ଏବଂ ଚିକିତ୍ସା ମଧ୍ୟ ସହଜ ହେଇଗଲାଣି। କିନ୍ତୁ ନିଜ ପାଖରେ ବହୁ ପ୍ରକାରର ଯାହା ସବୁ ରୋଗ ସେମାନେ ଭୋଗୁଛନ୍ତି, ଯଥା ଡାଇବେଟିସ୍, ବ୍ଲଡ଼ ପ୍ରେସର, ଖଣ୍ଡିଆ ଆଉ ଘା ହେବା, ଏସବୁ ପାଇଁ କିଛି କିଛି ଔଷଧ ରଖିଥିଲେ ଚଳିଯିବାକୁ ଭଲ ହୋଇଥାଏ। ତେଣୁ ସାଧାରଣତଃ ଉତ୍ତର ବୟସରେ ବାର୍ଦ୍ଧକ୍ୟରେ ପଡ଼ିଯିବା, ହାଡ଼ ଭାଙ୍ଗିଯିବା, ଚମ ଛିଡ଼ିଯିବା, ରକ୍ତ ବୋହିବା, ନାକରୁ ରକ୍ତ ପଡ଼ିବା, ବ୍ଲଡ଼ ପ୍ରେସର ବଢ଼ିଯିବା, ବ୍ଲଡ଼ ପ୍ରେସର କମିଯିବା, ଏ ପ୍ରକାରର ରୋଗ ସବୁ ଦେଖାଯାଏ ଏବଂ ସେସବୁ ଜାଣିବା ପାଇଁ ମଧ୍ୟ ସେମାନେ ଫାଷ୍ଟ ଏଡ଼୍ ଟ୍ରେନିଂ ନେବା ଦରକାର ଏବଂ ସେମାନେ ସେଇଟା ଜାଣିକରି ନିଜେ ନିଜେ ଚିକିତ୍ସା କରିପାରିଲେ କିମ୍ବା ନିଜର ଯେଉଁମାନେ ଘର ଲୋକ ଅଛନ୍ତି ସେମାନଙ୍କୁ ଶିଖେଇକରି ନିଜେ ସବୁ କରିପାରିଲେ ସେମାନେ ବହୁ ସମୟରେ ବଡ଼ ବଡ଼ ବିପଦରୁ ରକ୍ଷା ପାଇବେ। ଯେଉଁମାନଙ୍କର ମୁଣ୍ଡ ଘୁରଉଛି ସେମାନେ ବାଡ଼ି ଧରି ଚାଲିବା ଉଚିତ। ଯେଉଁମାନଙ୍କର ଯେଉଁ ଜାଗାରେ ଆଲୁଅ ନାହିଁ, ଧରନ୍ତୁ ସ୍ନାନାଗାରରେ ଆଲୁଅ ନାହିଁ, ରାତିରେ ପଶି ଯାଇଛନ୍ତି, କେଉଁଠି ଗୋଡ଼ ଖସିଗଲା, ସେସବୁ ଠିକ୍ ଠିକ୍ ଦେଖିବା ମଧ୍ୟ ଆବଶ୍ୟକ ଏବଂ ସବୁବେଳେ ଆଣ୍ଟିସିପେଟ୍ କରିବା ଦରକାର ଯେ ଚାଲୁ ଚାଲୁ ଆଗକୁ ପଡ଼ିଯାଇପାରନ୍ତି, ପଛକୁ ପଡ଼ିଯାଇପାରନ୍ତି, ଶୋଇଥିଲେ ଖଟ ତଳକୁ ଖସି ପଡ଼ିପାରନ୍ତି, ରାତିରେ ନିଦ୍ର ନହେଲେ କଡ଼ ବୁଲଉ ବୁଲଉ ତଳେ ପଡ଼ିଯାଇପାରନ୍ତି। ଏସବୁ ଦେଖି ରଖି ଚଳିଲେ ବହୁତ ସମୟରେ ଏ ଦୁର୍ଘଟଣା ଜନିତ ରୋଗ ହୁଏ ନାହିଁ। ବେଳେବେଳେ ଇଲେକ୍ଟ୍ରିକ୍ ସକ୍ ମାରେ, ବେଳେବେଳେ ଇଲେକ୍ଟ୍ରିକ୍ ସକ୍ ମାରିବା ଦ୍ୱାରା ସେମାନେ ମୃତ୍ୟୁମୁଖରେ ବି ମଧ୍ୟ ପଡ଼ିଯାଇପାରନ୍ତି। ତେଣୁ ସେସବୁ ଜଗି ରଖି ଚଳିବା ନିହାତି ଆବଶ୍ୟକ।